ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁମାନେ ନିଜ ଜନ୍ମକୁଣ୍ଡଳୀ ଦେଖେଇବା ପାଇଁ ଚାହୁଁଛନ୍ତି, ନିଜ ଘରର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ନିଜ ପିଲାର ଭବିଷ୍ୟତ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଭଲ ବିଷୟଟିଏ, କାରଣ ବର୍ତ୍ତମାନ ଦୁନିଆରେ ପ୍ରାୟତଃ ଅର୍ଦ୍ଧେରୁ ଅଧିକ ଲୋକ ଋଣ ବୋଝରେ ପୀଡ଼ିତ ହେଉଛନ୍ତି। ଋଣ ବୋଝ ପାଇଁ ସେମାନେ ନାନାଦି ପ୍ରକାରର କଷ୍ଟ ଭୋଗ କରୁଛନ୍ତି। ଚାଣକ୍ୟଙ୍କ ମତରେ ଋଣ, ରୋଗ ଏବଂ ଶତ୍ରୁ ଏ ମନୁଷ୍ୟକୁ ପତନ କରିବାକୁ କଦାପି ପଛେଇ ନଥାଏ, ମନୁଷ୍ୟର ସମ୍ମାନ ନଷ୍ଟ କରିବାକୁ କଦାପି ପଛେଇ ନଥାଏ। ଏପରିକି ଯଦି ରୋଗକୁ ଆପଣ ସଠିକ ସମୟରେ ନିଦାନ କରିବାକୁ ଚେଷ୍ଟା ନ କରନ୍ତି, ତେବେ ସେ ରୋଗ ଦ୍ୱାରା ଆପଣଙ୍କର ଜୀବନ ମଧ୍ୟ ଯିବାର ସମ୍ଭାବନା ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଋଣ କଷ୍ଟର କାରଣ ଏବଂ ନିବାରଣ ଆଜିର ମୁଖ୍ୟ ବିଷୟବସ୍ତୁ ଯେ କରଜ ମୁକ୍ତିର କ'ଣ ରହିଛି ସରଳ ଉପାୟ। କାରଣ ଋଣ ବା କରଜରୁ କଷ୍ଟ ବ୍ୟକ୍ତି କାହିଁକି ଭୋଗ କରେ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, କରଜ ଭୋଗ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କର ଜନ୍ମକୁଣ୍ଡଳୀ ପ୍ରଥମ ବିଚାର କରି ନେବାର ଆବଶ୍ୟକତା ରହିଛି। କାରଣ ମନୁଷ୍ୟ ଯେଉଁ କରଜ ବା ଋଣରେ ପଡ଼ି ଆତ୍ମକଷ୍ଟ ଭୋଗ କରେ, ସେଥିପାଇଁ ମୁଖ୍ୟତଃ ପ୍ରଥମ ସେ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ସେପରି ଗ୍ରହ ଅବସ୍ଥିତି ଏବଂ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଦୃଷ୍ଟି ବଳ ରହିଥାଏ, ଯାହା ଫଳରେ ବ୍ୟକ୍ତି ବାରମ୍ବାର ପ୍ରୟାସ କରି ମଧ୍ୟ ଋଣ ପରିଶୋଧ କରିବାରେ ସକ୍ଷମ ହେଇପାରେ ନାହିଁ। ଅନେକ ବ୍ୟକ୍ତି ଅଛନ୍ତି, ଋଣ ପରିଶୋଧ କରିବା ପାଇଁ ସେମାନଙ୍କର ମନ ମଧ୍ୟରେ ଥାଏ ଯେ ମୁଁ ଋଣଟି ପରିଶୋଧ କରିଦେବି, କିନ୍ତୁ ସେମାନେ କଦାପି ପରିଶୋଧ କରିପାରନ୍ତି ନାହିଁ। ଋଣ ପାଇଁ ରଖିଥିବା ଅର୍ଥ ସେମାନଙ୍କର ଅଲଗା କାମରେ ଲାଗିଯାଏ, କିନ୍ତୁ ସେମାନେ ଋଣ ପରିଶୋଧ କରିପାରନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ବ୍ୟକ୍ତିର ଜନ୍ମ କୁଣ୍ଡଳୀକୁ ଯିବା, ଜ୍ୟୋତିଷ ଶାସ୍ତ୍ର ହିସାବରେ ଏକାଦଶ ଭାବ, ଦ୍ୱିତୀୟ ଭାବ ଏବଂ ତୃତୀୟ ଭାବ, ଏ ଯେଉଁ ତିନୋଟି ଭାବ ରହିଲା, ଏକାଦଶ ଭାବ, ଦ୍ୱିତୀୟରେ ପ୍ରଥମ ଏକାଦଶ, ଦ୍ୱିତୀୟରେ ଦ୍ୱିତୀୟ ଭାବ ଏବଂ ତୃତୀୟରେ ଦଶମ ଭାବ। ଏକାଦଶ ଭାବ, ସବୁ ବ୍ୟକ୍ତି ବିଶେଷ ମାନଙ୍କ ଜନ୍ମକୁଣ୍ଡଳୀରେ ଏକାଦଶ ଭାବ ଲାଭର ଭାବ, ଆୟର ଭାବ, ଇନକମର ଭାବ। ଯଦି ସେ ଭାବର ଗ୍ରହ ଆପଣଙ୍କର କମଜୋର ଥାନ୍ତି, ଆପଣଙ୍କର ଡ୍ୟାମେଜ ଥାନ୍ତି, କୌଣସି ଗ୍ରହ ସହିତ ଶତ୍ରୁ ଯୁକ୍ତ ହେଇଥାନ୍ତି, ତେଣୁ କଦାପି ଆପଣ ଶୁଭ ଫଳ ପ୍ରାପ୍ତ କରିପାରନ୍ତି ନାହିଁ। ଇନକମ୍ ନାହିଁ ତ ଆପଣ ସେଭିଂ କ'ଣ କରିବେ ଏବଂ ଋଣ କ'ଣ ପରିଶୋଧ କରିବେ? ଦ୍ୱିତୀୟରେ ଦର୍ଶକ ବନ୍ଧୁ, ସେକେଣ୍ଡ ହାଉସ୍, ଧନର କ୍ଷେତ୍ର ହେଉଛି ଦ୍ୱିତୀୟ ସ୍ଥାନ। ତେଣୁ ଦ୍ୱିତୀୟ ସ୍ଥାନର ଗ୍ରହ ଯଦି ଅଶୁଭ ଗ୍ରହଯୁକ୍ତ ହେଇଥାନ୍ତି, ନିଚସ୍ଥ ଥାନ୍ତି, ପୀଡ଼ିତ ଥାନ୍ତି, ତେବେ ଆପଣ ମଧ୍ୟ ଧନ ରୋଜଗାର କରିବାର ଶକ୍ତି ତାହା କମଜୋର ହେଇଥାଏ। ଦଶମ ସ୍ଥାନ କର୍ମର ସ୍ଥାନ। ତେଣୁ କର୍ମର ସ୍ଥାନର ଗ୍ରହ ମଧ୍ୟ ଯଦି କମଜୋର ଥାନ୍ତି କୁଣ୍ଡଳୀରେ, ଆପଣଙ୍କ ପାଖରେ କର୍ମ ସଫିସିଏଣ୍ଟ ଆସିପାରେ ନାହିଁ। ଯଦି ବା ଆପଣଙ୍କୁ କୌଣସି କର୍ମ ମିଳିଛି, ତାହା ସଠିକ ଭାବରେ ଚାଲିପାରୁନଥିବ। ମନେ କରନ୍ତୁ, ଆପଣ କୌଣସି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟବସାୟରେ ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ଆପଣଙ୍କର ବ୍ୟବସାୟ ଠିକ ହିସାବରେ ଗ୍ରୋଥ କରୁନି। ମନେ କରନ୍ତୁ, ଆପଣ ୟୁଟ୍ୟୁବ। କୁ ନିଜର କ୍ୟାରିୟର ଭାବରେ ଗଢ଼ିବାକୁ ଚାହୁଁଛନ୍ତି, ଫେସବୁକ୍ରେ ଆପଣ ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ଅନଲାଇନ୍ ବ୍ୟବସାୟରେ ଆପଣ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ସେୟାର ମାର୍କେଟରେ ଆପଣ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଭାଗ୍ୟ ଆପଣଙ୍କର ସାଥ ଦଉନି। ତେଣୁ ଆପଣଙ୍କ ଜାତକର ବିଶେଷ କରି ଏକାଦଶାଧିପ ଗ୍ରହ, ଦ୍ୱିତୀୟାଧିପ ଗ୍ରହ ଏବଂ ଦଶମାଧିପ ଗ୍ରହଙ୍କର ଅବସ୍ଥିତି ଜାଣିବାର ଆବଶ୍ୟକତା ରହିଛି। ତେଣୁ ଏହି ସ୍ଥାନର ଗ୍ରହାଧିପ, ଭାବାଧିପ, ସ୍ଥାନାଧିପ ଏମାନଙ୍କ ଉପରେ ବିଚାର କରି ଏହାର ପ୍ରତିକାର କରିବାର ଆବଶ୍ୟକତା ନିଶ୍ଚିତ ରହିଛି। କାରଣ ଯଦି ଆପଣ ଏହାର ଉପାୟ ବା ପ୍ରତିକାର ନ କରନ୍ତି, ତେବେ ଆପଣ ହିଁ କଷ୍ଟ ଭୋଗ କରିବେ। କାରଣ ଋଣ କରିଥିବା ଲୋକ ସେ ହିଁ କହିବ ଋଣ କରିଥିବାର ଦୁଃଖ। ତେଣୁ ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରି କୁଣ୍ଡଳୀ ଅନୁସାରେ ପ୍ରତିକାର କରିବାକୁ ଚେଷ୍ଟା କରିବେ। ସହଜ ଏବଂ ସରଳ ଉପାୟ ତିନି ଗୋଟି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆଲୋଚନା କରୁଛି, ଯାହାକି ପ୍ରଥମ ତ୍ରିଶକ୍ତି ତ୍ରିଦେବ କରଜ ମୁକ୍ତି ବା ଋଣ ମୁକ୍ତି ଯନ୍ତ୍ର କବଚଟି ପ୍ରସ୍ତୁତ କରିବେ ନିଜ ନାଁ ଗୋତ୍ରରେ ଏବଂ ତାକୁ ଧାରଣ କରିବେ। ଦ୍ୱିତୀୟରେ ଶୁକ୍ରବାରର ବ୍ରତ ରଖନ୍ତୁ ଏବଂ ଗୁରୁବାରର ବ୍ରତ ରଖନ୍ତୁ। ଗୁରୁବାର ଦିନ ନାରାୟଣଙ୍କର ପୂଜା କରିବେ ଏବଂ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ କନକଧାରା ସ୍ତୋତ୍ର, ଅନ୍ନପୂର୍ଣ୍ଣା ସ୍ତୋତ୍ର, ମହାଲକ୍ଷ୍ମୀ ସ୍ତୋତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଜନ୍ମକୁଣ୍ଡଳୀ ଅଛି, ତେବେ ଜନ୍ମକୁଣ୍ଡଳୀ ବିଚାର କରି ଯାହା ପ୍ରତିକାରର ଆବଶ୍ୟକତା ଆପଣଙ୍କର କୁଣ୍ଡଳୀ ଅନୁପାତରେ, ତାହା କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।